ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରେ ହେ ଓମ ବନ୍ଦେ ହନ୍ମଙ୍ଗଳାତ୍ମାନଂ ଭାସଦ ବଂବେଦ ବିଗ୍ରହଂ ଯାଜ୍ଞବୈଜ୍ଞ ମୁନେ ଶ୍ରେଷ୍ଠଂ କୃଷ୍ଣଂ ହରିହର ପ୍ରଭୋ ଜିତେନ୍ଦ୍ରିୟଂ ଜିତକ୍ରୋଧଂ ସଦା ଧ୍ୟାନଂ ପରାୟଣଂ ଆନନ୍ଦଂ ନିଲୟଂ ବନ୍ଦେ ଯୋଗାନନ୍ଦମୁନେଶ୍ୱରଂ ବେଦାନ୍ତ ବେଦ୍ୟଂ ସକଳାଦ ବୈଦ୍ୟଂ ଦୟା ସୁଧା ସିନ୍ଧୁରନନ୍ତ ରୂପଂ ପଟେ ଓମ ହରେ ଓମ ସାମେଧୋ ଅଞ୍ଜନ କ୍ରୋଧାରଂ ମାଦେନ ଋତମଗ୍ନେ ମାଦୋ ମଦ୍ବିନ୍ମହାନଃ ବାଜେମହନ୍ ବାଜିନଂ ଜାତମେଦମାନାଯ ଧେହି हरि बोल हरि हरि बोल हरि हरि बोल हरि बोल अंतरा मित्र वरुण चरण देवघ यज्ञनाम विसन्निधाने उषासा वाग्गो सोहिरण्येषु सिलिर्दस्यायोना भद्रं करणे विष्णुयामदेवा भद्रं पश्ये मार्जर्मे अन्ते देवा यत्राय नरसं तनूनां मा पुत्रासो यत्र पितारो भवन्ते मा।